ৱেলকম টু মাপাত্ৰ এজুকেশ্যন চানেল প্লিজ লাইক শেয়াৰ এণ্ড সবসক্ৰাইব আমি আজি পঢ়া দশম শ্ৰেণী ৰাজনীতি বিজ্ঞান বহি দ্বিতীয় বিষয়ৰ দ্বিতীয় পাঠ নিৰ্বাচন প্ৰক্ৰিয়া আৰু নিৰ্বাচন আয়োগ ইয়াৰ অভ্যাস কাৰ্য আজি আমি আলোচনা কৰিব দেখিবা পাঠ্যপুস্তকস্থ প্ৰশ্নাৱলীৰ উত্তৰ এক নম্বৰ ক'ৰ নিৰ্ম ମତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଷାଠିଏ ଗୋଟିଏ ଶବ୍ଦରେ ଲେଖ କ'ଣ ନମ୍ବର ପ୍ରଶ୍ନ ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଗଣତନ୍ତ୍ର କ'ଣ ହେଲା ଉତ୍ତର ଗଣ ଅର୍ଥ ଲୋକମାନେ ଆମେ ଜାଣିଛନ୍ତି ସିମ୍ପ୍ଲି ଗଣର ଅର୍ଥ ଲୋକ ତନ୍ତ୍ର ଅର୍ଥ ଶାସନ ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶ ଶାସନରେ ଅଂଶଗ୍ରହଣ କରିବା ସହିତ ସ୍ୱାଧୀନ ଭାବରେ ନିଜର ମତାମତ থাকে হ্যাঁ কি না আমার পূর্বতন রাষ্ট্রপতি কেটল জো আব্রাহ লিঙ্কন বাবরে কোলে গণতন্ত্র হচ্ছে লোক মান লোক মানারা ও লোক মানুষ উদ্দিষ্ট শাসন কিন্তু লোক মান লোক দ্বারা ও লোক মানুষ উদ্দিষ্ট শাসন বুঝলাম রাজনীতিবিজ্ঞান স্ট মত যে সরকারের ପ୍ରତ୍ୟକ୍ଷ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ ବୁଝି ହେଲା ଆମେ ଦେଖି କେତେଟା ତାର ସଂଜ୍ଞା ପାଇଲେଣି ବୁଝି ହେଲା ଏଥିରୁ ସ୍ପଷ୍ଟ ହେଉଛି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ଏହା ସେମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ গণতন্ত্রের জনসাধারণ হচ্ছে সার্বভৌম ক্ষমতার অধিকারী ও এটি সে অধিকার সুরক্ষিত রয়ে বিশ্বের প্রায়ত তেরোটি দেশের গণতা শাসন ব্যবস্থা রয়েছে খ নম্বর প্রশ্ন প্রত্যেক ও পরোক্ষ গণতন্ত্র মধ্যে পার্থক্য দর্শাও প্রত্যক্ষ পরোক্ষ ଉତ୍ତର ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବେ ଦେଶର ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି ମାତ୍ର ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ସେମାନଙ୍କର ପ୍ରତିନିଧି ଚୟନ ଶକ୍ତି ସେମାନଙ୍କ ମାଧ୍ୟମରେ ଦେଶ ଶାସନରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି ପ୍ରାଚୀନ ଗ୍ରୀସର ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା ମାତ୍ର ବର୍ତ୍ତମାନ ପ୍ରାୟତଃ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ କ'ଣ ପରୋକ୍ଷ କ୍ଷୁଦ୍ର ଓ ସୀମିତ ଲୋକସଂଖ୍ୟା ଥିବା ଅଞ୍ଚଳ ବା ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ହେଉନଥିଲା ମାତ୍ର ଅଧିକ ଜନବହୁଳ ଓ ଅଧିକ ଆୟତନ ବିଶିଷ୍ଟ ଦେଶପକ୍ଷରେ ଦେଶ ପକ୍ଷରେ ପରୋକ୍ଷ ଗଣତନ୍ତ୍ର ହିଁ ଉପଯୁକ୍ତ ପଦ୍ଧତି ଆଇ ପ୍ରତ୍ୟେକ ଗଣତନ୍ତ୍ରର ଅଧିବାସୀମାନେ ଗୋଟିଏ ସ୍ଥାନରେ ସମବେଚ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁନଥିଲେ ମାତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ପ୍ରତିନିଧି ନିର୍ବାଚିତ କରି ଆଇନ ପ୍ରଣୟନ କ୍ଷେତ୍ରରେ ଦେଶର ବ୍ୟବସ୍ଥାପକ ସଭାରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ଗ ନମ୍ବର ପ୍ରଶ୍ନ ନିର୍ବାଚନର ଗୁରୁତ୍ୱ ବିଷୟରେ ସକ୍ଷେପରେ ଲେଖ ଆଇ କ'ଣ ହେଲା ଉତ୍ତର ଏବେକାର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ହୋଇଛି ପୁନଶ୍ଚ ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ ଶାସକ ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ବ୍ୟବସ୍ଥା ରହିଥାଏ ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ ଭାରତରେ ଲୋକସଭା ଓ ପ୍ରତ୍ୟକ୍ଷ ରାଜ୍ୟ ବିଧାନସଭାର ବିଧାନସଭାର ପୁନଃ ଗଠନ ପାଇଁ ପ୍ରତି ପାଞ୍ଚ ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାର ପ୍ରଥା ଉପରେ ଆଧାରିତ ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି କେଉଁ ରାଜନୈତିକ ଦଳ ସରକାର ଗଠନ କରିବ ତାହାର ନିଷ୍ପତ୍ତି ମତଦାତାମାନେ ନିର୍ବାଚନ ମାଧ୍ୟମରେ କରିଥାନ୍ତି ସେଥିପାଇଁ ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭାରତରେ ମୁକ୍ତ ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଗଭୀର କଠୋରାଘାତ ହେବ ବୁଝି ହେଲା ଘ ନମ୍ବର ପ୍ରଶ୍ନ ଭାରତରେ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଲୋଚନା କର ଉତ୍ତର ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭା ରାଜ୍ୟ ବିଧାନସଭାର ସଦସ୍ୟ ପୌର ନିଗମ ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ସଦସ୍ୟ ଚୟନ ପ୍ରତ୍ୟେକ ନିର୍ବାଚନ ମାଧ୍ୟମରେ ହେଉଛି କିନ୍ତୁ ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି ସାର୍ବଜନୀନ ସାବାଳକ মতদান প্রথা অনুসারে জাতি ধর্ম লিঙ্গ সম্পত্তি ও জন্মস্থান নির্বিশেষে অঠর বর্ষ বা তদ্রুত বয়সে উপনীত প্রত্যেক সাবাড়ক ভারতীয় নিজের মতদান সাব্যস্ত করবার অধিকার লাভ করছেন মতদাতাঙ্ নাম তালিকা উদ্দিষ্ট তালিকার সামিল হয়ে থাকে ধারা তিনশো স্পষ্ট সূচনা ରହିଛି ଯେ ଦେଶର ପ୍ରତ୍ୟେକ ଗଣ ଜନଗଣନା ଶେଷ ହେବା ପରେ ଓ କୌଣସି ନିର୍ବାଚନ ପୂର୍ବରୁ ମତଦାତାଙ୍କର ନାମ ତାଲିକାର ସଂଶୋଧନ ହୋଇଥାଏ ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକସଂଖ୍ୟା ପ୍ରାୟତଃ ସମାନ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ଫଳରେ ନିର୍ବାଚନ ଅବାଧ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇଥାଏ ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧିଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଧ ମତ ସିଧମତ ପାଇଥିବେ ସେ ନିର୍ବାଚିତ ଘୋଷିତ ହୁଅନ୍ତି ଏବେ ଇଲେକ୍ଟ୍ରୋନିକ୍ସ ମତଦାନ ଯନ୍ତ୍ର ପ୍ରଚଳନ ହେଉଛି ସ୍ୱାୟତ ଶାସନ ଶସ୍ତର ନିର୍ବାଚନ କାର୍ଯ୍ୟର ମତଦାନ ବ୍ୟବସ୍ଥା বেলট পেপৰ মাধ্যমৰে কৰা যাওঁ ক'লে ন বেয়াট পেপৰ অনুসূচিত জাতি আৰু জনজাতি মানৰ স্বাৰ্থ ৰক্ষা পাই লোকসভা আৰু ৰাজ্য বিধানসভাৰে সনসংখ্যাৰ অনুপাত অনুসাৰে সেই স্থান সংৰক্ষণ সংবিধানৰ তিনিশ তিৰিছ ধাৰমানকৰ লোকসভাৰ আসন সংৰক্ষণ তিনিশ বত্ৰিশ ধাৰ ৰাজ্য বিধানসভাৰ আসন সংৰক্ষণ ତେସ୍ତରୀତମ ଓ ଚଉସ୍ତରିତମ ସମ୍ବିଧାନ ସଂଶୋଧନ ଆଇନରେ ସେମାନଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଚୟନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଛି ନିର୍ବାଚନ ଆୟୋଗ ଦ୍ୱାରା ନିର୍ବାଚନ ସମ୍ପର୍କୀୟ ସମସ୍ତ ସୂଚନା ପ୍ରଦାନ କରାଯାଏ ସେ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି କରନ୍ତି ପ୍ରାର୍ଥୀମାନେ ନିର୍ବାଚନ ନିର୍ବାଚନ ସମ୍ପର୍କିତ ସମସ୍ତ ହିସାବପତ୍ର ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାନ୍ତି ନଅ ନମ୍ବର ପ୍ରଶ୍ନ ଆମ ଦେଶର ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟଗୁଡ଼ିକ ସକ୍ଷେପରେ ଆଲୋଚନା କର ଉତ୍ତର ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପ୍ରଥମେ ଦେଖିବା କ'ଣ ଏଇଟା ଭାରତର ଲୋକ ସଂଖ୍ୟାର ପାଞ୍ଚଶହ ତେୟାଳିଶଟି ସ୍ଥାନ ପାଇଁ ନିର୍ବାଚନ କରାଯିବା ଉଦ୍ଦେଶ୍ୟରେ ସମଗ୍ର ଦେଶକୁ ପାଞ୍ଚଶହ ତେୟାଳିଶଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ମୁଖ୍ୟତଃ এ জনসংখ্যা উপরে আধারিত ও প্রত্যেক জনগণনা এই কার্য নির্বাচন মন্ডলী সীমানির্ধারণ আয়োগঙ্ দ্বারা স্থির হয়ে থাকে তাপরে মতদাত পূর্ণাঙ্গ নাম তালিকা নির্বাচন পূর্ব ভোটর তালিকা সংশোধন করা এর অবর্ষর উর্ধ্ব যুগ্য সাওয়াল নাম যোড়া যায় ও মৃত মতদাতাঙ্ নাম তালিকার কটা যাই নূতন তালিকা প্রস্তুত করা যায়। ତିନି ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଓ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାର ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି ରାଷ୍ଟ୍ରପତିଙ୍କ ଆଦେଶକ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିଚାର ସରି ବିଚାର ବିମର୍ଶ କରି ସାଧାରଣ ନିର୍ବାଚନର ତାରିଖ ଓ ଦିନ ଘୋଷଣା କରନ୍ତି ରାଜ୍ୟ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କ ଆଦେଶ ମତେ ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ ତିନି ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତ କରନ୍ତି ପ୍ରିଜାଇଡ଼ିଙ୍ଗ ଅଫିସର ଓ ପୋଲିସ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଏ ତା'ପରେ ଆଇଭିରେ କ'ଣ ହେଲା ପ୍ରାର୍ଥୀ ମନୋନୟନ କ'ଣ ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ ମିଳିଥାଏ ସେମାନଙ୍କୁ ବ୍ୟତୀତ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ ତା'ପରେ ଦେଖ ଭିରେ ନାମାଙ୍କନ ପତ୍ର ଦାଖଲ କ'ଣ ହେଲା ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା ହେଲା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀମାନେ ନିର୍ଦ୍ଦିଷ୍ଟ ଫର୍ମରେ ସମସ୍ତ ତଥ୍ୟ ସମସ୍ତ ତଥ୍ୟ ଲେଖି ରିଟର୍ଣ୍ଣିଂ ଅଫିସରଙ୍କୁ ସମସ୍ତ ତଥ୍ୟ ଲେଖି କାହାକୁ ରିଟର୍ଣ୍ଣିଂ ଅଫିସରଙ୍କୁ ନିକଟରେ ଦାଖଲ କରନ୍ତି ଭିରେ କ'ଣ ଥିଲା ଅମାନତ ଅର୍ଥରାଶି ଦାଖଲ ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ ଭାବରେ ଦାଖଲ କରିଥାନ୍ତି ଯଦି ଜଣେ ପ୍ରାର୍ଥୀଙ୍କୁ ସେହି ନିର୍ବାଚନ ମଣ୍ଡଳୀରୁ ଯଦି ଜଣେ ପ୍ରାର୍ଥୀଙ୍କୁ ସେହି ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧି ସିଦ୍ଧମତର ଏକ ଷଷ୍ଠାଂଶ ସମର୍ଥନ ନ ମିଳେ ତେବେ ସେ ଦାଖଲ କରିଥିବା ଅମାନତ ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି ତାପରେ କ'ଣ ହେଲା ନାମାଙ୍କନ ପତ୍ର ଯାଞ୍ଚ ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର କରି ମିଳିଥିବା ସମସ୍ତ ନାମାଙ୍କନ ପତ୍ରଙ୍କୁ ପଙ୍ଖାନୁପଙ୍ଗ ଯାଞ୍ଚ କରନ୍ତି ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ଓ ସିଦ୍ଧ ଘୋଷିତ ହୋଇଥାଏ ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରନ୍ତି ଓ ସର୍ବସାଧାରଣ ଜାଣିବା ପାଇଁ ତାହା ଘୋଷଣା କରନ୍ତି ତାପରେ କହିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା ନାମାଙ୍କନ ପତ୍ର ଯାଞ୍ଚ ଓ ବୈଧ ନାମାଙ୍କନ ପତ୍ରର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ଘୋଷଣା କରା হা পরে যে কৌশি ইচ্ছুক নির্দিষ্ট সময়সীমা মধ্যে সু ইচ্ছার নিজের প্রার্থীপত্র প্রত্যাহার করে পে যদি কৌশি নির্বাচন মণ্ডীর একমাত্র সিদ্ধ প্রার্থী মানে চূড়ান্ত হয়ে থাকে তবে সে নির্দরে নির্বাচিত হুঁতে ও সেখানে নির্বাচন হে না নির্বাচন হুয়ে নির্বাচন সংকেত প্রদান প্রত্যেক রাজনৈতিক দলক নির্বাচন আয়োগ দলীয় সংকেত প্রদান করতে স্বাধীন প্রার্থী মানে নির্বাচন আয়োগঙ্ দ্বারা স্বীকৃত নির্বাচন সংকেতগুড় মধ্যে নিজপায়ে গোটিয়ে সংকেত বাছবার ব্যবস্থা লেমধ্য নির্বাচন আয়োগের এ সম্পর্কিত এ সম্পর্কিত নিষ্পতি চূড়ান্ত হয়ে থাকে କହିଲା ଏକ୍ସଟ ନିର୍ବାଚନ ପ୍ରଚାର ଅଭିଯାନ ନିର୍ବାଚନ ପ୍ରଚାର ପାଇଁ ପ୍ରାୟ ପନ୍ଦର ଦିନ ସମୟ ମିଳିଥାଏ ଏହି ପ୍ରଚାର ମତଦାନ ପାଇଁ ନିର୍ଦ୍ଧାରିତ ଦିନର ଅଠଚାଳିଶ ଘଣ୍ଟା ପୂର୍ବରୁ ବନ୍ଦ ହୁଏ ଏହି ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି ପ୍ରାଚୀର ପତ୍ର ବିଜ୍ଞାପନ ଦୂରଦର୍ଶନରେ ବିତକ ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ ସାଧାରଣ ସଭା ରାଲି ସରି ର୍ୟାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ହୁଏ ତେଣୁ ଆଦର୍ଶ ଆଚରଣ ବିଧି ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ଆଦର୍ଶ ଆଚରଣ ବିଧି ସହାୟକ ହୋଇଥାଏ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି ମତଦାନ ବ୍ୟବସ୍ଥା ମତଦାନ ପ୍ରକ୍ରିୟାକୁ ସୁଗମ ଓ ତ୍ରୁଟିପୂର୍ଣ୍ଣ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥାଏ ପ୍ରତ୍ୟେକ କେନ୍ଦ୍ରରେ ସାତଶହରୁ ଆଠଶହ ମତଦାତା ନିଜର ମତଦାନ କରିବା ପାଇଁ ବ୍ୟବସ୍ଥା ହୋଇଥାଏ ଏହି କାର୍ଯ୍ୟ ପାଇଁ ପ୍ରିଜାଇଡ଼ିଂ ଅଫିସର ଓ ଏକାଧିକ ପୋଲି ପୋଲିଂ ଅଫିସର ନିଯୁକ୍ତ ହୁଅନ୍ତି ଭୋଟଦାତାମାନେ ଫଟୋ ପରିଚୟ ପତ୍ର ଦ୍ୱାରା ସେମାନଙ୍କର ପରିଚୟ ସାବ୍ୟସ୍ତ କରାଇ ମତ ପ୍ରଦାନ କରନ୍ତି ମତଦାନର ମତ থাকে মতদান সময় সীমা সকাল সাত ঘটিক অপরাহ পাঁচ ঘটিকা মধ্যে নির্ধারিত হয়ে থাকে তাপরে সিদ্ধিমত গণতি এবং চূড়ান্ত ফলাফল গোটি মতদাতার গোটি ভোট নীতি গোটি ভোট নীতিরে ভোট গণনা করা যে নাকচ হয়ে মতদান পত্র গণতি করা সর্বাধিক ମତଦା ମତଦାତାଙ୍କର ସିଧମତ ସମର୍ଥନ ପାଇଥିବା ପ୍ରାର୍ଥୀଙ୍କୁ ବିଜୟ ସାର୍ଟିଫିକେଟ ପ୍ରଦାନ କରାଯାଏ ଛଅ ନମ୍ବର ପ୍ରଶ୍ନ ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର ଉତ୍ତର ଭାରତୀୟ ସମ୍ବିଧାନର ତିନିଶହ ଚବିଶ ଧାରାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି ଏଥିରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ ଦୁଇ ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି ସେମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି ଆୟୁକ୍ତଙ୍କ କାର୍ଯ୍ୟକାଳ ଛଅ ବର୍ଷ ବା ସର୍ବାଧିକ ପଞ୍ଚଷଠି ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ ଭାରତୀୟ ସମ୍ବିଧାନର ଧାରା ତିନିଶହ ଚବିଶରୁ ତିନିଶହ ଅଠେଇଶ ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ରହିଛି ଭାରତର ସଂସଦ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଓ ରାଜ୍ୟ ବିଧାନମଣ୍ଡଳୀର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟର ତତ୍ଵାବଧାନ ପରିଚାଳନା ଦାୟିତ୍ୱ ଓ ନିମନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ ନିର୍ବାଚନ ଆୟୋଗ ମତଦାତାଙ୍କ ମତଦାତାଙ୍କୁ ନିର୍ବାଚନ ଫଟୋ ପରିଚୟ ପତ୍ର ପ୍ରଦାନ ମତଦାତାଙ୍କ ନାମ ତାଲିକା ପ୍ରସ୍ତୁତି ଓ ସେଥିରେ ଆବଶ୍ୟକ ସଂଶୋଧନ ନିର୍ବାଚନ ତାରିଖ ଓ ତ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତ ଜାରି କରିବା ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସଂସ୍କୃତି ପ୍ରଦାନ କରାଯିବା ପର୍ଯ୍ୟବେକ୍ଷକ ଓ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରିବା ଆଦି କାର୍ଯ୍ୟ କରନ୍ତି ଏବେ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲୁ ହେବା ସମୟରେ ଆଦର୍ଶ ଆଚରଣ ବିଧୁ ଲାଗୁ କରନ୍ତି ଏହି ବିଧିଙ୍କୁ ଭଙ୍ଗ କରୁଥିବା ପ୍ରାର୍ଥୀଙ୍କୁ ଦଣ୍ଡବିଧାନ କରନ୍ତି ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀରେ ନିର୍ବାଚନ ପ୍ରଚାରର ସୁଯୋଗ ଦେବା ପାଇଁ ସମୟ ସୀମା ଦିନ ଓ ତାରିଖ ନିର୍ବାଚନ ଆୟୋଗ ଧାର୍ଯ୍ୟ କରନ୍ତି ସେ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଅନ୍ତି ପ୍ରାର୍ଥୀ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଖର୍ଚ୍ଚର ହିସାବ ଦାଖଲ ନ କଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ଘୋଷଣା କରନ୍ତି ସେ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ ଳୀନ ନିର୍ବାଚନ କଣ ଉତ୍ତର ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ ଭାରତରେ ପ୍ରତି ପାଞ୍ଚ ବର୍ଷରେ ଥରେ ଲୋକସଭା ଆଉ ରାଜ୍ୟସଭାରେ ପୁନଃ ଗଠନ ହୋଇଥାଏ ସାଧାରଣ ନିର୍ବାଚନରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ଲାଭ କରେ ସେହି ଦଳର ନେତା ବା ନେତ୍ରୀଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରନ୍ତି ସେହିପରି ରାଜ୍ୟ ବିଧାନସଭାର ସାଧାରଣ ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ ସେହି ଦଳର ନେତା ବା ନେତ୍ରୀଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ପ୍ରଦାନ କରନ୍ତି କେନ୍ଦ୍ରରେ ଶାସନ କରୁଥିବା ଶାସକ ଦଳ ଲୋକସଭାରେ କିମ୍ବା ରାଜ୍ୟରେ ଶାସନ କରୁଥିବା ଶାସକ ଦଳ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହରାଇଲେ ସରକାର পতন হুয়ে এইভল ক্ষেত্রে লোকসভা বা রাজ্য বিধানসভা তার স্বাভাবিক কার্যকাল শেষ হওয়া পূর্বরু ভাঙ্গি যায় মধ্যকালীন নির্বাচন ব্যবস্থা করা যাই মধ্যকালীন নির্বাচন ব্যবস্থা পূর্ব ভারতের বিভিন্ন সময়ে লোকসভা মধ্যকালীন নির্বাচন করা জ নম্বর প্রশ্ন এক সদস্য বিশিষ্ট নির্বাচন মণ্ডলী কলে কুঝ ଉତ୍ତର ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ ଅଠର ବର୍ଷରୁ ଋ୍ଧ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଲବ୍ଧ ଉପଭୋଗ କରୁଛନ୍ତି ସମ୍ବିଧାନର ତିନିଶହ ଛବିଶ ଧାରାରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି ଭାରତରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ରାଜ୍ୟ ବିଧାନସଭାର ପୁନଃ ଗଠନ ପାଇଁ ପ୍ରତି ପାଞ୍ଚ ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ ଭାରତର ଲୋକସଭାର ନିର୍ବାଚିତ সংসদীয় সংখ্যা পাঁচশো তেয়াশ সে ভারতক পাঁচশো সংসদীয় নির্বাচন মন্ডলী বিভক্ত করা প্রত্যেক নির্বাচন মন্ডলী জনেলেখায়ে প্রতিনিধি নির্বাচিত জনেলেখায়ে প্রতিনিধি নির্বাচিত হগুড়ি এক সদস্য বিশিষ্ট নির্বাচন মন্ডলী কুহা ଝନାର ପ୍ରଶ୍ନ ନିର୍ବାଚନ ପ୍ରଚାର ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କର ଉତ୍ତର ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ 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 ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଥାଏ ସେଥିପାଇଁ ପ୍ରାୟ ପନ୍ଦର ଦିନ ସମୟ ମିଳିଥାଏ କେତେ ନା ପନ୍ଦର ଦିନ ଏହି ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି ସେଥିରେ ଦଳର ଆଭିମୁଖ୍ୟ ଦଳୀୟ କାର୍ଯ୍ୟପନ୍ଥା ଓ ଦଳର ଭବିଷ୍ୟତ କାର୍ଯ୍ୟକ୍ଷମ ଓ ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ଥାଏ ସେହିପରି ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଥାନ୍ତି ପ୍ରାଚୀନ ପତ୍ର ବିଜ୍ଞାପନ ଦୂରଦର୍ଶନ ବିର୍ତ୍ତକ ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ ସାଧାରଣ ସଭା ର୍ୟାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ହୁଏ କେଉଁଥିରେ ଏହିସବୁ ମାଧ୍ୟମରେ କ'ଣ ହୋଇଥାଏ ନା ନିର୍ବାଚନ ପ୍ରଚାର ହୁଏ ବିଭିନ୍ନ ରାଜନୈତିକ ଦଳକୁ ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ଦିଆଯାଏ ନିର୍ବାଚନ ଆୟୋଗ ଏଥିପାଇଁ ବିଭିନ୍ନ ଦଳ ବା ନିର୍ଦ୍ଦିଷ୍ଟ ତାରିଖ ଓ ସମୟ ସୀମା ଧାର୍ଯ୍ୟ କରନ୍ତି ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ପାଇବା ପାଇଁ ଚେଷ୍ଟା କରନ୍ତି ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର ଅଠଚାଳିଶ ଘଣ୍ଟା ପୂର୍ବରୁ ବନ୍ଦ ହୁଏ ତାପରେ ପ୍ରଶ୍ନ କ'ଣ ଦେଲା ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନର ପ୍ରତିବନ୍ଧକ ଗୁଡ଼ିକ କ'ଣ ଉତ୍ତର ନିର୍ମୁକ୍ତ ଗୁଡ଼ିକ ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନ ପ୍ରତିବନ୍ଧକ ଅଟନ୍ତି ଯଥା କ'ଣ କ'ଣ ସେସବୁ ଆମେ କହିବା ଦେଖ ଆଇରେ ପ୍ରତିଦ୍ଵନ୍ଦ୍ୱିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନରେ ଅଂଶଗ୍ରହଣ ସରକାରଙ୍କ ନିର୍ବାଚନ ବ୍ୟୟ ବୃଦ୍ଧି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟାଧିକ ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ଅର୍ଥବଳ ଓ ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ ହେତୁ କେତେକ ପ୍ରାର୍ଥୀଙ୍କର ନିର୍ବାଚନରେ ଜୟ ଲାଭର ଅଭିଯୋଗ ଜୟ ଲାଭର ଅଭିଯୋଗ ନିର୍ବାଚନରେ ଅପରାଧୀକରଣ ବୃଦ୍ଧି जो अपराधीकरण हा हो वृद्धी